ଆଜ୍ଞା ନମସ୍କାର, ମୁଁ ଚକ୍ରଧର କହୁଛି। ଦେଖନ୍ତୁ, ଆମ ଲାଇଫ୍ରେ ଆମେ ଯେତେ ପଇସା କମେଇଲେ, ଯେତେ ଯେ ପଇସା କମାନ୍ତୁ କି ଯେତେ ବଡ଼ ଚାକିରି କରନ୍ତୁ କି ଯେତେ ଯାହା କରନ୍ତୁ, କିନ୍ତୁ ସମସ୍ତଙ୍କର ଗୋଟେ ଖୁସି ପାଇଁ ସେଟା ହେଉଛି ମନୋରଞ୍ଜନ। ମନୋରଞ୍ଜନଟା ହେଉଛି କ'ଣ? ଯାତ୍ରା, ଫିଲ୍ମ, ମେଲୋଡ଼ି ଏବଂ ମ୍ୟାଜିକ୍, ଯିଏକି ଲୋକମାନଙ୍କର ଖୁସି ଏବଂ ଯେତେ ଦୁଃଖ ଥିଲେ ବି ଟିକେ ମନୋରଞ୍ଜନ ଦେଖିଲେ ମଣିଷ ଟିକେ ଖୁସି ହେଇଯାଏ। ଆସନ୍ତା 2019 ମାର୍ଚ୍ଚ ପାଖରୁ ଆମର କରୋନା ଆରମ୍ଭ ହୋଇଗଲା। ସେ କରୋନା ଆରମ୍ଭ ହେଲା ଠାରୁ ଆମର କୌଣସି ଯାତ୍ରା, ମେଲୋଡ଼ି କି ମ୍ୟାଜିକ୍ କୌଣସି ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲା ନାହିଁ। କୌଣସି ଜାଗାରେ ଯାତ୍ରା ହେଇପାରିବନି କି ମେଲୋଡ଼ି ହେଇପାରିବନି କି ମ୍ୟାଜିକ୍ ହେଇପାରିବ ନାହିଁ। ତଥାପି ଇତିମଧ୍ୟରେ ବର୍ଷ ଗୋଟେ ବର୍ଷ ବିତି ଗଲା ପରେ ବି ଆମର 2021 ମାର୍ଚ୍ଚ ପାଖରୁ ପୁଣି କରୋନା ଆରମ୍ଭ ହେଲା। ମାର୍ଚ୍ଚ ପାଖରୁ ଆରମ୍ଭ ହେଲା, ଏମିତି 3-4 ମାସ ଅପଡ଼େଟ୍ ଏଇ ଗଲା ଅକ୍ଟୋବର ପର୍ଯ୍ୟନ୍ତ ଟିକେ କରୋନା କମିଯାଇଛି। ତେଣୁକରି ବହୁତ ବଡ଼ ଖୁସିର କଥା ଯେ ଗଭର୍ଣ୍ଣମେଣ୍ଟ, ଯେ ଶ୍ରୀଯୁକ୍ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ କହିଛନ୍ତି ଯେ ଯାତ୍ରାକୁ ଅନୁମତି ଦେଇଛନ୍ତି, ମ୍ୟାଜିକ୍କି ଅନୁମତି ଦେଇଛନ୍ତି ଏବଂ ମେଲୋଡ଼ିକି ବି ଅନୁମତି ଦେଇଛନ୍ତି। ତେଣୁକରି ସବୁ ଆଜି ଚାଲିବ, କିନ୍ତୁ କରୋନା କଟକଣାରେ, କରୋନା କଟକଣା, ଡିଷ୍ଟାନ୍ସ ମେଣ୍ଟେନ୍ ଏବଂ ସର୍ବ ମ୍ୟାକ୍ସିମମ୍ ପଡ଼ିବ 2000 ସିଟ୍। 2000 ସିଟ୍ ପୁଣି ଡିଷ୍ଟାନ୍ସ ମେଣ୍ଟେନ୍ରେ ପଡ଼ିବ ଏବଂ ଯାତ୍ରା ଚାଲିବ। କିନ୍ତୁ ବହୁତ ବଡ଼ ଖୁସିର କଥା, ମୁଁ ବି ଗୋଟେ ଦର୍ଶକ, ମୁଁ ବି ବହୁତ ଭଲ ପାଏ ଯାତ୍ରା, ମେଲୋଡ଼ି କିମ୍ବା ମ୍ୟାଜିକ୍ ହଉ, ମୁଁ ବି ବହୁତ ଭଲ ପାଏ। କି ଆପଣମାନଙ୍କର ବି ବହୁତ ଭଲ ପାଇଥିବ ଯେ ଯେଉଁମାନେ ଯାତ୍ରା, ମେଲୋଡ଼ି ଏବଂ ମ୍ୟାଜିକ୍ ଦେଖନ୍ତି। ଯାହା ହଉ, ଗଭର୍ଣ୍ଣମେଣ୍ଟ ସେମାନଙ୍କର ଗୁହାରି ଶୁଣିଛି ଏବଂ ଯାତ୍ରାକୁ ଅନୁମତି ଦେଇଛି। କିନ୍ତୁ ଦୁଃଖର ବିଷୟ ଏହିକି ଯାତ୍ରାକୁ ଅନୁମତି ମିଳିଛି ସତ, କିନ୍ତୁ 2000 ଯେଉଁ ସିଟ୍ ପଡ଼ିବ, କିନ୍ତୁ ସେତିକି ତ ସନ୍ତୁଷ୍ଟ ନୁହେଁ ଯେ କୌଣସି ମେମ୍ବର ମାନେ ସନ୍ତୁଷ୍ଟ ହେଇପାରିବେନି କି ଯାତ୍ରାର ମାଲିକ ସିଏ ବି ତାର ମନ ମତାମତ ଯେତିକି ପଇସା ପାଇବା କଥା ସେତିକି ହେଇପାରିବନି। ଯାହା ହଉ, କିନ୍ତୁ ଯେହେତୁ କରୋନା କମିଛି, ଏବେ ବି 10% କରୋନା ଇଏ ସାରା ରାଜ୍ୟରେ ଚାଲିଛି। ଯେତେବେଳେ କରୋନାର ସ୍ଥିତି ପୁରା 0%କୁ ପଳେଇ ଆସିବ, ସେତେବେଳେ ଯାତ୍ରାର ସିଟ୍ ଯେମିତି ଆଗ ପୁଣି ଥିଲା, ସେମିତି 4ରୁ 5 ହଜାର ବି ସିଟ୍ ପଡ଼ିପାରିବ ଏବଂ ଆପଣମାନେ ବି ଦେଖିପାରିବେ। ଦେଖନ୍ତୁ, ଯାତ୍ରା ଗୋଟେ ଏମିତି ଜିନିଷ, ଫିଲ୍ମ ଆଉ ମେଲୋଡ଼ି ଏମିତି ଗୋଟେ ଜିନିଷ, ଆପଣମାନେ ଦେଖିଲେ ଆପଣଙ୍କର ଯେତେ ଦୁଃଖ କିମ୍ବା କୌଣସି ଟେନସନ୍ ଥିବ, ଆପଣଙ୍କର ମୁକ୍ତି ଦୂରୀ ହେଇଯାଏ। ଆଉ ଗୋଟେ ଜିନିଷ, ଯାତ୍ରା ଫିଲ୍ମ ଦେଖିଲେ କ'ଣ କି ଆପଣମାନଙ୍କର କିନ୍ତୁ ମନୋରଞ୍ଜନ ଦେଖିବା ସହିତ ଆପଣଙ୍କ ମାଇଣ୍ଡ ବି ଫ୍ରେଶ୍ ହେଇଯାଏ। ତେଣୁକରି ବହୁତ ଖୁସି ଲାଗୁଛି ଯେ ଆମର ଓଡ଼ିଶାର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ହଉ ସେମାନଙ୍କର କଥା ଶୁଣିଛନ୍ତି ଏବଂ ଆସନ୍ତା ମାସ ପାଖରୁ ଆମର ଯାତ୍ରା ଆରମ୍ଭ ହେଉଛି ଏବଂ ମେଲୋଡ଼ି ଆରମ୍ଭ ହେଉଛି ଏବଂ ମ୍ୟାଜିକ୍ ବି ଆରମ୍ଭ ହେଉଛି। ଆପଣମାନଙ୍କର ସାରା ଓଡ଼ିଶାରେ ଯେଉଁଠି ଯାତ୍ରା ପଡ଼ିବ, ଆପଣମାନେ ଯାଇ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ ଏବଂ ଖୁସି ବି ପାଆନ୍ତୁ। କାହିଁକି ଜିନିଷଟା ଦେଖନ୍ତୁ, ଯାତ୍ରା ଆଜିକା ଡେଟ୍ରେ 2 ବର୍ଷ ହେଲା, ବିଗତ 2 ବର୍ଷ ହେଲା ଯାତ୍ରା ବନ୍ଦ ଥିଲା, ମେଲୋଡ଼ି ବି ବନ୍ଦ ଥିଲା, ମ୍ୟାଜିକ୍ ଇତ୍ୟାଦି ବହୁତ ବହୁତ କିଛି ବନ୍ଦ ଥିଲା। ସେମାନଙ୍କର ବି ପରିବାର ଅଛି, ସେମାନଙ୍କର ବି ବହୁତ ଦୁଃଖ ବି ସେମାନେ ପ୍ରକାଶ କରୁଥିଲେ ଏବଂ ସେମାନେ ବି ଖାଇବା ପାଇଁ ବି ବହୁତ ବି ପ୍ରୋବ୍ଲେମରେ ପଡ଼ୁଥିଲେ। ଯାହା ହଉ, ସେମାନେ ଦୁଃଖ କଷ୍ଟରେ ବହୁତ ପରିବାର ବି ସେମାନେ ପୋଷୁଥିଲେ ଏବଂ ଆଜି ଡେଟ୍ରେ ଯେଉଁ ଯାତ୍ରାକୁ ଅନୁମତି ମିଳିଛି, ସେମାନେ ବି ଯେତିକି ଖୁସି ନୁହେଁ, ତାଙ୍କଠୁ ଆମେ ଦର୍ଶକ କି ଆମମାନଙ୍କୁ ବହୁତ ଖୁସି। କାହିଁକି ନା ଯାତ୍ରା, ମେଲୋଡ଼ି ଆଉ ମ୍ୟାଜିକ୍ ସାରା ଓଡ଼ିଶାରେ ମୁଁ ଭଗବାନ ଡାକୁଛି ଆଉ ସେମିତି କରୋନା ଆଉ ଆସନ୍ତା ପାଇଁ ନ ଆସୁ ଏବଂ ଯାତ୍ରା, ମେଲୋଡ଼ି, ମ୍ୟାଜିକ୍ ଯେଉଁ ଅନୁମତି ମିଳିଛି ଏବଂ କଣ୍ଟିନ୍ୟୁ ଏବଂ ଚାଲୁଥାଉ ଏବଂ ଆମେମାନେ ଦେଖୁଥାଉ। ନମସ୍କାର।